ନମସ୍କାର ଜୟ ଜଗନ୍ନାଥ ଭଦ୍ରକରୁ ଜୀବନଜ୍ୟୋତି ଚାନ୍ଦ। ତ ନିଶ୍ଚିତ ଆଜି ଆମେ ଛୋଟିଆ କଥାଟେ ଜାଣିବା ଯେ ଆକ୍ଚୁଆଲି ଶ୍ରମିକ ଆନ୍ଦୋଳନ କାହାକୁ କୁହାଯାଏ ଏବଂ ଶ୍ରମିକ କାହାକୁ କୁହାଯାଏ। ତ ପ୍ରଥମେ ଆମେ ଜାଣିବା ଯେ ଭାରତବର୍ଷରେ ଭାରତବର୍ଷରେ ଯେଉଁମାନେ ଦିନ ରାତି କାର୍ଯ୍ୟ କରନ୍ତି ଭାରତବର୍ଷରେ ଯେଉଁମାନେ ଦିନ ରାତି କାର୍ଯ୍ୟ କରନ୍ତି ବା ଶାରୀରିକ ସ୍ତରରେ ହେଉ ବା ମାନସିକ ସ୍ତରରେ ହେଉ ଶାରୀରିକ ସ୍ତରରେ ହେଉ ବା ମାନସିକ ସ୍ତରରେ ହେଉ ଯେଉଁମାନେ କାର୍ଯ୍ୟ କରନ୍ତି ସେଇମାନଙ୍କୁ ଶ୍ରମିକ କୁହାଯାଏ। କିନ୍ତୁ ଯେଉଁମାନେ ମାନସିକ ସ୍ତରରେ କାର୍ଯ୍ୟ କରନ୍ତି ଯଥା ଲେଖକ କୁହନ୍ତୁ, ଶିକ୍ଷକ କୁହନ୍ତୁ, ଇଞ୍ଜିନିୟର କୁହନ୍ତୁ ବା ଇତ୍ୟାଦି ଅଫିସର ମାନଙ୍କ କଥା କୁହନ୍ତୁ, ସେମାନେ ଲକ୍ଷାଧିକ ପାରିଶ୍ରମିକ ପାଇଥାନ୍ତି, ଦରମା ପାଇଥାନ୍ତି ବା ବେତନ ପାଇଥାନ୍ତି। ସେଇମାନଙ୍କୁ ଶ୍ରମିକରେ ଗଣାଯାଏ ନାହିଁ। ଭାରତବର୍ଷରେ ଶ୍ରମିକ କାହାକୁ କୁହାଯାଏ ନା ଶ୍ରମିକ ମାସିକିଆ ଦରମା ମିଳୁ ବା ବେତନ ମିଳୁ ବା ଦିନିକିଆ ବେତନ ମିଳୁ, ଯେଉଁମାନେ ଦିନ ମଜୁରିଆ, ଯେଉଁମାନେ ପ୍ରତ୍ୟେକ ଦିନ କାମ କରନ୍ତି ଯଥା ରାଜମିସ୍ତ୍ରୀ କଥା କୁହନ୍ତୁ, ପରିବା ବିକାଳି କଥା କୁହନ୍ତୁ, ଠେଲା କଥା କୁହନ୍ତୁ ବା ଗୃହର ଅନେକ ଗୁଡ଼ିଏ କାର୍ଯ୍ୟ ଯେଉଁମାନେ କ୍ଲିୟର କରନ୍ତି ସେମାନଙ୍କୁ ଶ୍ରମିକ କୁହାଯାଏ। ଯଥା ଆପଣ ଡ୍ରାଇଭର କଥା କୁହନ୍ତୁ, ହେଲ୍ପର କଥା କୁହନ୍ତୁ, ଗୋଟେ କମ୍ପାନୀରେ ଯେକୌଣସି କର୍ମଚାରୀ ତାଙ୍କ କଥା କୁହନ୍ତୁ, ସେ ସମସ୍ତଙ୍କୁ ଶ୍ରମିକରେ ନିଆଯାଏ। ତେଣୁ ଏଠି ସମସ୍ତେ ବୁଝି ରଖିବା ଦରକାର ଯେ କି ଯେଉଁ ଶ୍ରମିକ ସେମାନେ ଏକତା ହୋଇ ସରକାରଙ୍କ ପାଖରେ ପହଞ୍ଚିବେ, ତାଙ୍କର ଦାବି ସରକାରଙ୍କ ପାଖରେ ପହଞ୍ଚିବେ। ସେମାନେ ତ ଶ୍ରମିକ, ସେମାନେ ତ ଦିନ ମଜୁରୀ ଯେଉଁଠି କାମ କରିବେ ପାଇବେ। ସେମାନଙ୍କର କ'ଣ ଏକତା ଅଛି? ସେମାନଙ୍କର କ'ଣ ସଂଗଠନ ଅଛି? ନାଇଁ ଆଜ୍ଞା, ସେମାନଙ୍କର ବି ସଂଗଠନ ଅଛି। ତାହା ନାହିଁ ଯେ ସେମାନେ ଦିନ ମଜୁରିଆ ବୋଲି ଆପଣ ତାଙ୍କୁ ଯେତେ ମନ ଇଚ୍ଛା ଖଟେଇ ପାରିବେ। ଆପଣ ବୁଝି ରଖିବା ଦରକାର ଗୋଟେ ମଣିଷର ଶାରୀରିକ ହେଉ କିମ୍ବା ମାନସିକ ହେଉ ସରକାରୀ କ୍ଷେତ୍ରରେ ତାଙ୍କୁ ନିୟମ ଅନୁସାରେ, ସାମ୍ବିଧାନିକ ନିୟମ ଅନୁସାରେ ଗୋଟେ ଶ୍ରମିକକୁ ପ୍ରତ୍ୟେକ ଦିନ 9 ଘଣ୍ଟା କାର୍ଯ୍ୟ କରିବା ପାଇଁ ପଡ଼ିଥାଏ ଏବଂ ୱିକଲି 7 ଦିନ ଭିତରେ 48 ଘଣ୍ଟା କାର୍ଯ୍ୟ କରିବା ପାଇଁ ପଡ଼ିଥାଏ। କିନ୍ତୁ ଆମକୁ କେଉଁ ଜାଗାରେ 12 ଘଣ୍ଟା ତ କାର୍ଯ୍ୟ କରିବା ପାଇଁ ପଡ଼ିଥାଏ, କେଉଁ ଜାଗାରେ ଆମକୁ ଛୁଟି ମଧ୍ୟ ୱିକଲି ମିଳିନଥାଏ। ତେଣୁ ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା, ଯେଉଁ ଜାଗାରେ ଆମେ 12 ଘଣ୍ଟା କାର୍ଯ୍ୟ କରୁଛନ୍ତି ସେ ଜାଗାରେ ଆମକୁ 12 ଘଣ୍ଟାର ପାହୁଣା ବା ଦରମା ବା ଓଟି ଯେଉଁଟା ଓଭର ଟାଇମ୍ ସେଇଟା ଆଜ୍ଞା ମିଳିନଥାଏ ଏବଂ ଅନେକ ଗୁଡ଼ିଏ ସମସ୍ୟା ମଧ୍ୟ ଥାଏ। ତା ଭିତରେ ଖାଇବା ପାଇଁ ସମୟ ଦିଆଯାଏ ନାହିଁ, କୁ ବ୍ୟବହାର କରାଯାଏ ଏବଂ ସଙ୍ଗେ ସଙ୍ଗେ ଯଦି କିଛି ଭୁଲ ବଟକା ହେଇଯାଏ ବା ଭୁଲ ହେଇଯାଏ କାର୍ଯ୍ୟରେ ତ ସାଙ୍ଗେ ସଙ୍ଗେ ଟର୍ମିନେଟ୍ ମଧ୍ୟ କରିଦିଆଯାଏ। ତେଣୁ ଏତିକି ମନେ ରଖନ୍ତୁ, ଆପଣ ଭାରତବର୍ଷର ସମ୍ବିଧାନର ନିୟମ ଅନୁସାରେ 7 ଜଣ ମେମ୍ବର, 7 ଜଣ କର୍ମଚାରୀ ସେମାନେ ସଂଗଠନ କରିପାରିବେ। ସଂଗଠନ କେଉଁମାନେ କରିପାରିବେ ନା 7 ଜଣ କର୍ମଚାରୀ ମିଶିଲେ ଗୋଟେ ସଂଗଠନ କରିପାରିବେ। ତ ଯିଏ ଲୋକ କାମ ଦେଉଛନ୍ତି ବା ଯେଉଁ ଲୋକ କାମ କରୁଛନ୍ତି ସେମାନେ 2 ଜଣ ମିଶିକି କରିପାରିବେ ସଂଗଠନ। ଏଟା ପ୍ରଥମ କଥା ଆପଣ ବୁଝି ନିଅନ୍ତୁ। 2 ଜଣଙ୍କ ଭିତରେ କୋଅପରେସନ୍ ରଖିବା ପାଇଁ, ବଣ୍ଡିଂ ରଖିବା ପାଇଁ ସେ 2 ଜଣ ମିଶିକି ସଂଗଠନକୁ ଓହ୍ଲେଇ ପାରିବେ ବା ସଂଗଠନ କରିପାରିବେ। କର୍ମଚାରୀ ଭିତରେ ସଂଗଠନ କରିପାରିବେ ମିଶିକି। ତେଣୁ ଏଠି କୋଅର୍ଡିନେଟର ରହିବ, ଗୋଟେ ସମ୍ପର୍କ ରହିବ, ବଣ୍ଡିଂ ରହିବ, କାର୍ଯ୍ୟ କରିବା ପାଇଁ ଆଗ୍ରହ ହେବ ଏବଂ ଚିନ୍ତା କରନ୍ତୁ ଏସବୁ କଥାକୁ ଆପଣମାନେ ସରକାରଙ୍କ ପାଖରେ ଉପସ୍ଥାପନ କରିପାରିବେ। ଆଉ ଗୋଟେ କଥା, ଆନ୍ଦୋଳନ କାହାକୁ କୁହାଯାଏ? ଆନ୍ଦୋଳନ କାହାକୁ କୁହାଯାଏ ଆପଣ ଜାଣିନେଲେ
ଯେ କି ଶ୍ରମିକ କାହାକୁ କୁହାଯାଏ, ବର୍ତ୍ତମାନ ଆମେ ଜାଣିବା ଆନ୍ଦୋଳନ କାହାକୁ କୁହାଯାଏ। ତ ଆନ୍ଦୋଳନ କୁହାଯାଏ ଯେ କି ସମସ୍ତେ ଏକତା ହେଇଯାଆନ୍ତି। ଯେଉଁ ଟ୍ରେଡ଼ରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ଆପଣ ରାଜମିସ୍ତ୍ରୀ କଥା କୁହନ୍ତୁ, ରାଜମିସ୍ତ୍ରୀ ସମସ୍ତେ ଏକତା ହେଇଯିବେ। ଆପଣଙ୍କର ଭାରତରେ ଯେତେ ଜଣ ରାଜମିସ୍ତ୍ରୀ ଅଛନ୍ତି ସମସ୍ତେ ଏକ ହେଇଯିବେ। ଆଜ୍ଞା ସେଇ ସମୟ ଭିତରେ ଏକ ହେଇଗଲା ଭିତରେ ସିଏ ସରକାରଙ୍କୁ ନୋଟିସ୍ କରିବେ, ସରକାରଙ୍କ ପାଖରେ ଦ୍ୱାରସ୍ଥ ହେବେ, ରାଜରାସ୍ତାରେ ଓହ୍ଲେଇବେ, ଜାଗା ବାଡ଼ ଜାଗା ମିଟିଂ କରିବେ। ତେଣୁ ଆପଣ ଜାଣିନେବେ ଯେ ଏମାନଙ୍କର କିଛି ଗୋଟେ ସମସ୍ୟା ଅଛି। ସେଇ ଭିତରେ ଯଦି କାହାର ଘର ଭାଙ୍ଗିଗଲା, କାହାର ଘର ରିପେୟାରିଂ ହେବ, ସେମାନେ କୌଣସି କାହା କଥା ଶୁଣିବେ ନାହିଁ। ଆପଣ ଡ୍ରାଇଭରମାନଙ୍କ କଥା କୁହନ୍ତୁ, ଯଦି ଡ୍ରାଇଭର ଭାଇମାନଙ୍କର ସମସ୍ୟା ସରକାର ବୁଝି ନାହାନ୍ତି, ତାହେଲେ ଡ୍ରାଇଭରମାନେ ବାରମ୍ବାର ବିଧାନସଭା ଯାଉଛନ୍ତି, ବାରମ୍ବାର ସ୍ୱର ଉଠାଉଛନ୍ତି। ଯେତେବେଳେ ଆପଣମାନେ ଦେଖିବେ ଆପଣଙ୍କ ଏରିଆରେ ଡ୍ରାଇଭରମାନଙ୍କର ମିଟିଂ ହେଉଛି, ସେତେବେଳେ ଆପଣମାନେ ବି ମଧ୍ୟ ବୁଝିବେ ଯେ ଡ୍ରାଇଭରମାନଙ୍କର ପୁଣି ଗୋଟେ କିଛି ସମସ୍ୟା ଆସିକି ପହଞ୍ଚିଛି, ପୁଣି ତାକୁ ଗୋଟେ କିଛି ହେବ। ତ ସେଇମାନଙ୍କୁ କୁହାଯାଏ ଆନ୍ଦୋଳନ। ତ ଆନ୍ଦୋଳନ କରିବା ଦ୍ୱାରା ସରକାରଙ୍କ ପାଖରେ ପରୋକ୍ଷ ବା ପ୍ରତ୍ୟକ୍ଷ ଭାବରେ ବାର୍ତ୍ତାଟି ପହଞ୍ଚି ପାରିବ ଏବଂ ସରକାର ଆମ କଥା ବୁଝିବା ପାଇଁ ଚେଷ୍ଟା କରିବେ। ଏହି ସମୟ ଭିତରେ ଆଇନ ମଧ୍ୟ ଯେଉଁ ପ୍ରଣୟନ ହେଇଛି, ବିଗତ ଦିନରେ ଯେଉଁ ସମ୍ବିଧାନ ଲେଖାଯାଇଛି, ସେ ସମ୍ବିଧାନର ଯେଉଁ ଆଇନ ହେଇଛି ତାହା କେତେ ସପୋର୍ଟ କରୁଛି ଆମ ଶ୍ରମିକମାନଙ୍କୁ। ଶ୍ରମିକମାନଙ୍କ ପାଇଁ ଉଚିତ ନ୍ୟାୟ ଅଛି କି ନାହିଁ, ଉଚିତ ଆଇନ ଅଛି କି ନାହିଁ, ଯଦି ନାହିଁ ତାହେଲେ ନିଶ୍ଚିତ ରୂପେ ଆମେ ଆନ୍ଦୋଳନ ମାଧ୍ୟମରେ ସରକାରଙ୍କୁ ଅବଗତ କରାଇବା ଯେ ସେ ଆଇନଟି ଭୁଲ ଅଛି, ତାକୁ ସଂଶୋଧନ କରାଯାଉ। ନିୟମ ଅନୁସାରେ ଯେଉଁଠି ଶ୍ରମିକମାନେ କାର୍ଯ୍ୟ କରୁଛନ୍ତି ସେଠି ପାନୀୟ ଜଳଟେ ରହିବା ନିହାତି ଆବଶ୍ୟକ, ପ୍ରଥମ କଥା, ଏବଂ ଶୌଚାଳୟଟେ ରହିବା ମଧ୍ୟ ଆବଶ୍ୟକ ଏବଂ ବିଶ୍ରାମଗାର ରହିବା ମଧ୍ୟ ଆବଶ୍ୟକ। ତେଣୁ ଏସବୁ କ୍ଷେତ୍ରକୁ ନେଇ ଆମେ ସରକାରଙ୍କ ପାଖରେ ପ୍ରସ୍ତାବ ବାଢ଼ିପାରିବା। ତ ଯେଉଁମାନେ ଏକତା ହେଇ ଏ କଥା ସରକାରଙ୍କ ପାଖରେ ପହଞ୍ଚାନ୍ତି ତ ତାଙ୍କୁ ଆନ୍ଦୋଳନ କୁହାଯାଏ। ତେଣୁ ବନ୍ଧୁମାନେ, ଆପଣ ଏବେ ତ ଭଲ ଭାବରେ ବୁଝି ଯାଇଥିବେ ଯେ ପ୍ରକୃତର ଶ୍ରମିକ କାହାକୁ କୁହାଯାଏ ଏବଂ ଆମର ଆନ୍ଦୋଳନ କାହାକୁ କୁହାଯାଏ। ଶ୍ରମିକ ଆନ୍ଦୋଳନ ବାବଦରେ ମୁଁ ଆପଣଙ୍କୁ ଅବଗତ କରାଇଲି। ତ ଆଗାମୀ ସମୟରେ ଆମେ ବୁଝିବା ଯେ ୟୁନିୟନ କ'ଣ ବା ସଂଗଠନ କ'ଣ, ସଂଗଠନ କେମିତି ହୁଏ, ସରକାର ତାକୁ କେମିତି ସ୍ୱୀକୃତି ଦିଅନ୍ତି, ଆମେ ଆସନ୍ତୁ ଆଗାମୀ ଭିଡ଼ିଓରେ ଦେଖିବା। ଜୟ ଜଗନ୍ନାଥ, ନମସ୍କାର।